ଜୟ ଜଗନ୍ନାଥ ସାଙ୍ଗମାନେ ଆଉ ମୋର ଗୁରୁଜନମାନେ। ତ ଆପଣମାନେ ସମସ୍ତେ ଭଲ ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ମଧ୍ୟ ବହୁତ ଭଲ ଅଛି। ତ ମୁଁ ତଳକୁ ଯାଇକି ଫୁଲ ନେଇ ଆସିଥିଲି ଠାକୁର ପୂଜା କରିବା ପାଇଁ। ତାପରେ ମୁଁ ଛାତ ଉପରକୁ ଯାଇଥିଲି। ତ ଛାତ ଉପରେ ମୁଁ ଟିକେ ମୋଟି ହେଇଗଲାଣି, ତ ସେଥିପାଇଁ ଚାଲୁଥିଲି। ମୋଟି ନୁହେଁ, ଚାଲିବାଟା ସକାଳୁ ବି ଭଲ। ତାପରେ ମୁଁ ତଳକୁ ଆସି ଫ୍ରେଶ୍ ହେଇକି ଆଗ ମୋ ଠାକୁର ପୂଜା କାମଟା ଆଗ ସାରି ଦେଇଥିଲି। ସାରି ସାରିଲା ପରେ ମୁଁ ମୋର ଖାଇବା ପାଇଁ ଲାଗି ପଡ଼ିଥିଲି, ଖାଇବା ବନେଇବା ପାଇଁ। ତ ଏଇଠି ଚକୁଳି ମଟର ତରକାରୀ ବନେଇ ଦେଇଥିଲି। ତାପରେ ମୁଁ ଅଫିସ୍ ବାହାରିକି ପଳେଇ ଯାଇଥିଲି। ତ ଅଫିସରେ କିଛି କାମ ସାରିଲା ପରେ ମୁଁ ଲଞ୍ଚରେ ଆଣିଥିଲି ଭାତ ଆଉ ସାମ୍ବର। ତ ତାକୁ ଖାଇସାରିଲା ପରେ ମୋର ଯାହା ବି କାମ ଥିଲା ଅଫିସରେ, ତ ମୁଁ କାମ ପରେ ମୋର ଯେହେତୁ ଅଫିସ୍ ଛୁଟି ହେଉଛି 6ଟାରେ, ତ 6ଟାରେ ମୁଁ ଯେତେବେଳେ ବାହାରିଲି, ଦେଖିଲା ବେଳକୁ ବାହାରେ ବହୁତ ଭିଡ଼ ହେଇଯାଇଥିଲା, କାରଣ ଆଜି ଥିଲା ସପ୍ତମୀ। ତ ସେଥିପାଇଁ ଏକ୍ସପ୍ଲାନେଡ଼ରେ ବି ଦାଣ୍ଡିଆ ହେଉଛି, ତ ସେଥିପାଇଁ ବହୁତ ସାରା ଲୋକ ହେଇଥିଲେ। ଏବେଠୁ ତ ଫଟୋ ଫଟୋ ଉଠାଉଥିଲେ। ତାପରେ ରୋଡ଼ ତ ପୁରା ଜାମ୍ ହେଇଯାଇଥିଲା। ତାପରେ ମୁଁ ଚାଲି ଚାଲି, ଯେହେତୁ ଅଟୋରେ ଗଲେ ବହୁତ ଟାଇମ୍ ଲାଗିବ, ତ ସେଥିପାଇଁ ମୁଁ ଆଗ ଚାଲି ଚାଲି ଯାଇଥିଲି। ମୁଁ ମର୍ଣ୍ଣିଂରେ ଅଟୋରେ ପଳେଇ ଆସେ, ବଟ୍ ସନ୍ଧ୍ୟାରେ ଯେହେତୁ ମୋ ରୁମ୍ ପାଖରେ, ତ ମୁଁ ଚାଲି ଚାଲି ପଳାଏ। ତ ଏଇଠି ବମିଖାଲ ମେଢ଼ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତ ସେଇ ପାଖାପାଖି ହିଁ ମୁଁ ରହୁଛି, ତ ସେଥିପାଇଁ ମୁଁ ମେଢ଼ ଦେଖିକିରି ଏବେଠାରୁ ହିଁ ବହୁତ ଲୋକ ଆସିଲେଣି। ତ ଆପଣମାନେ ସମସ୍ତେ ବି ଆସନ୍ତୁ। ତାପରେ ସେଇଠି ଆସିକିରି ମୁଁ ରୁମ୍କୁ ପଳେଇ ଯାଇଥିଲି। ରୁମ୍ରେ ପହଞ୍ଚି ଯେହେତୁ ମୁଁ ବାହାରେ ଟିକେ ଖାଇ ଦେଇଥିଲି, ତ ଖାଇ ଦେଇଥିଲି, ସେଥିପାଇଁ ମୋତେ ଭୋକ ବି କରିନଥିଲା। ତ ରୁମ୍କୁ ଆସିକି ସେଇଟା ମୁଁ ମଟର ତରକାରୀ କରିବା ପାଇଁ ମଟରଟା ପକାଇଥିଲି, ବଟ୍ ଇଚ୍ଛା ହେଲାନି ଯେହେତୁ ମୁଁ ତାକୁ ସୁପ୍ ହିଁ କରିଦେଲି। ତ ମଟର ସୁପ୍ ବନେଇ ଦେଇକିରି ମୁଁ ଏଇଠି ଖାଇ ଦେଇକି ଶୋଇପଡ଼ିଥିଲି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେହେତୁ ମୋ ଭଏସ୍ଟା ଶୁଭୁନି, ତ ମୁଁ ଆଜି ବହୁତ ଜୋରେ ଜୋରେ ଚିଲେଇକି ଆପଣମାନଙ୍କ ପାଇଁ ଭଏସ୍ ଦେଉଛି। ତ ପ୍ଲିଜ୍ ଗୋଟେ ଲାଇକ୍ କରିକି ଯିବେ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ବାଏ।